ନମସ୍କାର, ମୁଁ ଶଶାଙ୍କ ପ୍ରିୟ ସଖା। ମୋ କବିତାର ଶୀର୍ଷକ କୋଲକାତା। କୋଲକାତା, ମୁଁ ତୋତେ ଯେତେ ଥର ଦେଖିଛି, ତୁ ଖୁବ୍ ବ୍ୟସ୍ତ ବିବ୍ରତ ଜଞ୍ଜାଳ ଭିତରେ ବୁଡ଼ି ରହିଥିଲା ଭଳି ମୋତେ ଲାଗିଛୁ। ମୁଁ ଯେତେ ଥର ତୋ ପାଖକୁ ଆସିଛି, ବାରମ୍ବାର ବାରମ୍ବାର ହାରିଛି। ଟ୍ରାଫିକ୍ ଜାମ୍ରେ ଫସିଛି, ଧର୍ମଘଟରେ ଫସିଛି, ଶ୍ୱାସକଷ୍ଟ ଭୋଗିଛି, ଟାଉନ୍ ବସ୍ର ଭିଡ଼ ଭିତରେ ଟିକି ପାରିନି, ଲଞ୍ଚରେ ଟ୍ରେନରେ ଉଠିବାକୁ ପ୍ରତିଦ୍ୱନ୍ଦିତା କରିପାରିନି, ଫୁଟପାଥର ଭିଡ଼ ଭିତରେ ଦଳି ମକଚି ଯାଇଛି ମୋ ପାଦ। କୋଲକାତା, ତୋର ବ୍ୟସ୍ତ ବିବ୍ରତ ମଣିଷମାନଙ୍କ ଭିଡ଼ରେ ମୋତେ ନିଜକୁ ଅଣପୁରୁଷ ଅଣପୁରୁଷ ମନେ ହେଇଛି। ହେଲେ ସେଥର ତୋତେ ଅଲଗା ଭାବରେ ଦେଖିଛି କୋଲକାତା। ସେଥର ଅଫିସ ବାଲକୋନିରେ ଠିଆ ହେଇ ଅନୁଭବ କରିଛି ଏକ ଋତୁ ପୁରୁଷ ଗ୍ରୀଷ୍ମର ଅଦୌତି ଭିତରେ ଆରେ ଏକ ଋତୁ ପୁରୁଷ ବସନ୍ତର ହିଲ୍ଲୋଳ। ଦେଖିଛି ସେ ଚାରିଛକିର ଆଇଲ୍ୟାଣ୍ଡ ମଝିରେ ଠିଆ ଏକ ସୁନ୍ଦରୀ ଲାସ୍ୟମୟୀ ତରୁଣୀ, ଲାଜ ଢାଙ୍କି ପାରିନି ଛୋଟ ଏକ ଅଙ୍ଗବସ୍ତ୍ର ତାର। ଏକ ପୁରୁଷ ଶିଳ୍ପୀର ଖିଆଲ ପାଖରେ ସେ ଅସମର୍ଥା, ହେଲେ ସମର୍ଥତା ହସର ଆଲୋକ ରଶ୍ମିରେ ଦିଶିଯାଇଛି ତ ଆକାଶର ଧୂଳିକଣା। କୋଲକାତା, ଦେଖିଛି ଡିଭାଇଡରରେ ଠିଆ ସେ କୃଷ୍ଣଚୂଡ଼ାର କୃପଣ ହସ। ତାରି ତଳ ଦେଇ ଫ୍ଲାଗ ମାର୍ଚ୍ଚ କରିଛି ଦାରିଦ୍ର୍ୟ, ଧୂଳି, ଧୂଆଁ, ଟ୍ରାଫିକ୍ ଜାମ୍, ଶ୍ୱାସକଷ୍ଟ, ଧର୍ମଘଟ, ପକ୍ଷପାତ, ହୃଦଘାତ। ଭ୍ରୂକ୍ଷେପ କରିନି କୃଷ୍ଣଚୂଡ଼ା, ହସିଛି। ଶୁଣିଛି ସେ ବଉଳ ଗଛର ଡାଳ ଗହଳରୁ ଏକ ପୁରୁଷ ଗାୟକ ପକ୍ଷୀର ମର୍ମଥରା ଗୀତସ୍ୱର। ଦେଖିଛି ସେଇ ଆଇଲ୍ୟାଣ୍ଡର ଲାସ୍ୟମୟୀ ତରୁଣୀ ଏକ ନାରୀ ପକ୍ଷୀ ହେଇ ଉଡ଼ିଯାଇଛି ସେଇ ଡାଳ ଗହଳକୁ। ମୁଁ ଦେଖିଛି କୋଲକାତା, ତ କଂକ୍ରିଟର ଛାତି ଛଳ ଛଳ ଏକ ମରିଚିକା ପରି ଥେଇ ଥେଇ ହେଇ ନାଚିଛି। ତାରି ଭିତରେ ଭାସିଛି ନୀଳପଦ୍ମ ପରି ପ୍ରେମ। ଏ କବି ପୁରୁଷକୁ ତୁ ହଲେଇ ଦେଇଛୁ କୋଲକାତା।